पुणी सफलता पर सफलता जागृति ପାଇଁ ଅନୁଭବଙ୍କ ଜୀବନରେ ଆସିଲା ପୁଣି ବଡ଼ ସଫଳତା। ଚାରିଧାମ ଚଳଚ୍ଚିତ୍ରର ସୁଟିଂରେ ଆସିଲା ଟ୍ୱିଷ୍ଟ। ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି ଚାରିଧାମ ଚଳଚ୍ଚିତ୍ର। ଯେଉଁ ଚଳଚ୍ଚିତ୍ରର ଟ୍ରେଲର ବର୍ତ୍ତମାନ ସୁଦ୍ଧା ଆସିନଥିଲା। ଅନୁଭବ ମହାନ୍ତି କେବଳ ଅଫିସିଆଲି ପୋଷ୍ଟରଟି ହିଁ ରିଲିଜ୍ କରିଥିଲେ। ଆଉ ମାତ୍ର କିଛି ଦିନ ପରେ ଅଫିସିଆଲ ମୋଶନ ପୋଷ୍ଟର ମଧ୍ୟ ଆସିବାକୁ ଯାଉଛି। ଯେଉଁ ସମ୍ପର୍କରେ ଅନୁଭବ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଅଫିସିଆଲି ଭାବରେ ଆନାଉନ୍ସମେଣ୍ଟ କରିସାରିଛନ୍ତି। ଏହି ଶୋ ଭିତରେ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଜାଗୃତିଙ୍କର ପ୍ରଥମ ଚଳଚ୍ଚିତ୍ର କ'ଣ ଚାରିଧାମ ଚଳଚ୍ଚିତ୍ର? ଜାଗୃତି କ'ଣ ଏହି ଚଳଚ୍ଚିତ୍ରରେ କାମ କରୁଛନ୍ତି? ଦର୍ଶକ ବନ୍ଧୁ, ପୁରୀ ଠାରୁ ଆରମ୍ଭ କରି ବଦ୍ରିନାଥ ଦ୍ୱାରିକାରେ ସବୁଆଡ଼େ ଏହି ଚଳଚ୍ଚିତ୍ରର ସୁଟିଂ ହୋଇଛି। ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ଚାରିଧାମ ଫିଲ୍ମର ସୁଟିଂ ହୋଇଛି। ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ ଆପଣମାନେ ଏହି ଚଳଚ୍ଚିତ୍ରରେ ସ୍ପେଶାଲି ଦେଖିବାକୁ ପାଇବେ। ଅନୁଭବ ମହାନ୍ତି ଜଣେ ଟପର ଟାଇପ୍ର ଲୁକ୍ସରେ ନଜର ଆସିଛନ୍ତି। ତେବେ ଅନୁରାଧା ମଧ୍ୟ ଏହି ଫିଲ୍ମର ହିରୋଇନ୍ ଭାବରେ ନଜର ଆସିବେ। ତା ସହିତ ଆପଣମାନେ ଜାଣି ରଖନ୍ତୁ କି କ୍ୟାମେରା କୁଇନ୍ ପ୍ରଡକ୍ସନ ହାଉସ୍ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ଚାରିଧାମ ଚଳଚ୍ଚିତ୍ର ବହୁତ ଜଲ୍ଦି ମାତ୍ର ଅଳ୍ପ ଦିନ ଭିତରେ ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି। ଯେଉଁ ସମ୍ପର୍କରେ ମଧ୍ୟ ଅଫିସିଆଲ ଭାବରେ ଆନାଉନ୍ସମେଣ୍ଟ ସରିସାରିଛି। କର୍ମର ସଫଳତା ପରେ ଅନୁଭବଙ୍କର ଏହି ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶା ରହିଛି। ଏହି ସବ ଭିତରେ ଜାଗୃତିଙ୍କୁ ପ୍ରତ୍ୟେକ ସମୟରେ ସୁଟିଂ ସେଟ୍ରେ ନଜର ଆସିବା। ଯେଉଁ ଜାଗାରେ ଅନୁଭବ ସୁଟିଂରେ ଯାଇଛନ୍ତି ଜାଗୃତି ମଧ୍ୟ ସେଇଠାରେ ଅଛନ୍ତି। ଯେଉଁଠୁ ଅନୁମାନ କରାଯାଉଛି କି ହେଇପାରେ ଜାଗୃତି ମଧ୍ୟ ଏହି ଚଳଚ୍ଚିତ୍ରରେ ଏକ ବଡ଼ ଭୂମିକା ନିଭାଇ ଥାଇପାରନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଏଇଟା କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନି। ସରପ୍ରାଇଜ୍ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କୁ ମିଳିବ ବୋଲି ଯାହା ଶୁଣିବାକୁ ମିଳୁଛି। ଜାଗୃତି ମଧ୍ୟ ଏହି ଫିଲ୍ମ ସହିତ ବହୁତ ଗୋଟିଏ ବଡ଼ ଭୂମିକା ନିଭାଇ ପାରନ୍ତି ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି।